ପିଲାମାନେ ଆମେ ପଢୁଥିଲେ କ'ଣ ଆମର ପ୍ରଥମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 21 ସରିଯାଇଥିଲା। କାର୍ଯ୍ୟଫର୍ଦ୍ଦ 22 ଦେଖିବା। କେତୋଟି ଅଛି କହିଲ ଦେଖି। ତାହେଲେ ପ୍ରତ୍ୟେକ ଘରେ କେତୋଟି ଚିତ୍ର ଅଛି କୁହ ପିଲାମାନେ। ଏଠି କେତୋଟି ଲେମ୍ବୁ ଅଛି? 5ଟି। 1 2 3 4 5। ଏମିତି 5ଟି ସେଉ, 5ଟି ତରଭୁଜ, 5ଟି ପତ୍ର, 5ଟି ଅମୃତଭଣ୍ଡା, 5ଟି ଆଙ୍ଗୁଠି, 5ଟି ମୂଷା, 5ଟି ରବର। ତାପରେ ପିଲାମାନେ ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି କୋଠରେ ସେତିକିଟି ଗାର ଦିଅ ଓ ସେତିକିଟି ତ୍ରିଭୁଜରେ ମଧ୍ୟ ଆମେ ଏଇଭଳି କରି ଆସୁଛେ ହେଲା। 5ଟି ହଂସରେ ଅଛି ତାହେଲେ 5ଟି ଗାର ଦେଇଛି, 5ଟି ଚିତ୍ର ରଙ୍ଗ। 2ଟି ବେଲୁନ ଅଛି, 2ଟି ଗାର ଦେବା, 2ଟି ଚିତ୍ରରେ ରଙ୍ଗ ଦେବା। ସେମିତି 5ଟି କପ୍ ଅଛି, 5ଟି ଗାର ଦେବା, 5ଟି ଯାକ ଚିତ୍ରରେ ରଙ୍ଗ ଦେବା। ସେମିତି ତାପରେ ପାରା ଅଛି, ପାରା କେତୋଟି? ଗୋଟିଏ ଅଛି, ପାରା ଗୋଟିଏ, ତାହେଲେ ଗୋଟିଏ ଚିତ୍ରରେ ରଙ୍ଗ ଦେବା। ଗ୍ଲାସ୍ ମଧ୍ୟ କ'ଣ 5ଟା ଅଛି, ତାହେଲେ 5ଟି ଗ୍ଲାସରେ ରଙ୍ଗ ଦେବା। ତାପରେ ପିଲାମାନେ ଆମର କୁକୁଡ଼ା କେତୋଟି ଅଛି? 3ଟି, ତାହେଲେ 3ଟି ଚିତ୍ରରେ ରଙ୍ଗ ଦେବା। ତାପରେ ପିଲାମାନେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 23 କେତୋଟି ଅଛି କହିଲ ଦେଖି। ତାହେଲେ କେତୋଟି ଫୁଲ ଅଛି? ଗୋଟେ। ଏଠି 2ଟି, ଏଠି 1 2 3 3ଟି ଫୁଲ, ଏଠି 1 2 3 4 4ଟି ଫୁଲ, ଏଠି 1 2 3 4 5 5ଟି ଫୁଲ। ତାପରେ ପିଲାମାନେ ଆମକୁ ଦେଇଛି ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି କୋଠରେ ସେତିକିଟି ଗାର ଦିଅ, ସେତିକିଟି ଚିତ୍ରରେ ରଙ୍ଗ ଦିଅ। କେତୋଟି ଅଛି? 5ଟି ପିଲାମାନେ ବାଘ। ତାହେଲେ 5ଟି ଚିତ୍ରରେ ଆମର କ'ଣ ସରି ପିଲାମାନେ 1 3 ଏଠି ପିଲାମାନେ 5 ଅଛି, ଏଠି ବହିରେ ଟିକେ ଭୁଲ ଦେଇଦେଇଛି। ଏଠି 5ଟା ଘରେ ରଙ୍ଗ ଦେବା କଥା, 6ଟି ଘରେ ଦେଇଦେଇଛି। ତାପରେ 2ଟି ପ୍ରଜାପତି, 2ଟି ଚିତ୍ରରେ ରଙ୍ଗ ଦେବ। ତାପରେ 5ଟି ଶୁଆ, 5ଟି ଚିତ୍ରରେ ରଙ୍ଗ ଦେବ ହେଲା। 3 4 5 ପିଲାମାନେ ବହିରେ ଟିକେ ଏଇ ପ୍ରଥମ କ୍ୱେଶ୍ଚିନ୍ ଭୁଲ ଦେଇଦେଇଛି। କେମିତି ଭୁଲ ହେଇଛି ଜାଣିନି ତ। ଛୋଟ ପିଲାଙ୍କ ବହିରେ ଆଦୌ ଭୁଲ ହେବା କଥା ନୁହଁ, ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ହେଲା। ତାପରେ 3ଟି 1 2 3 3ଟି ଚିତ୍ରରେ ରଙ୍ଗ ଦେବ। ତାପରେ 5ଟା କପ୍ 1 2 3 4 5 5ଟି କପ୍ରେ ଏଇଠି ଘରେ ରଙ୍ଗ ଦେବ। ଏଠି 4 1 2 3 4 ହେଲା, 4ଟି ଘରେ ରଙ୍ଗ ଦେବ। ତାପରେ 5 1 2 3 4 5 5ଟି ଚିତ୍ରରେ ଏଠି ରଙ୍ଗ ଦେବ। ତାପରେ ସେମିତି ଆମର ଅଛି କ'ଣ? ପାରା, ଗୋଟେ ପାରା ଗୋଟେ ଘରେ ରଙ୍ଗ। ତାପରେ ପିଲାମାନେ କାର୍ଯ୍ୟଫର୍ଦ୍ଦ 24 କେତୋଟି ଅଛି କହିଲ ଦେଖି। ତାହେଲେ କେତୋଟି ଫୁଲ ଅଛି? ତାହେଲେ ଚିତ୍ର ସହ ସମାନ ସଂଖ୍ୟକ ଗୋଲକୁ ଗାର ଟାଣିବା। ପିଲାମାନେ ଏଠି ଆମର ଗାର ଟାଣିବା ଦେଖିବା। ଦେଖ ପିଲାମାନେ ଚିତ୍ର ସହ ସମାନ, ତାହେଲେ କେତୋଟି ଫୁଲ ଅଛି? ଗୋଟେ ଫୁଲ, ତାହେଲେ ଗୋଟେ କୋଉଠି ଅଛି? ଏଠି ଆମେ ଗାର ଟାଣିଲେ। ଏଠି କେତେଟା ଗାଈ ଅଛି? 4ଟି, 4ଟି କୋଉଠି ଅଛି? ଏଇଠି। ତାପରେ କେତୋଟି ଚକୋଲେଟ୍ ଅଛି? 5ଟା, 5ଟା କୋଉଠି ଅଛି? ଏଠି। ତାପରେ ପୁଣି ଏଠି କେତେଟା ଅଛି? 4ଟି, ବୁଝିହେଲା। ପୁଣି ଆକୁ ସିଧା ଏଠିକି ମଧ୍ୟ ନେଇଯିବ। ତାପରେ 5ଟି ପାରା ଅଛି, ତାହେଲେ ଆକୁ କୋଉଠିକି ନବା? 5ଟି ପାରା 5ଟି ପୁରା ଉପରେ। ସେମିତି 2ଟି ପିମ୍ପୁଡ଼ି ହେଲା, 2ଟି। ତାପରେ 3ଟି କି ଏଇ 3ଟି ମହମବତୀ କି ଟାଣିବା 3ଟି ଜାଗାରେ।